ବୋଧା ଭଳିଆ ଟିକେ ଓଡ଼ିଶାରେ ସେ ବୈଜନ୍ତ ପଣା ମାନେ ବୋଧା ଭଳିଆ ହାରିବେ, ସେ ଯେଉଁ ଆକାଶ ଉଡ଼ାଣ ଫଣା ସବୁ ସଫା, ଅଂଶୁମାନଠୁ ବୈଜନ୍ତ ଏମିତି ହାରିବେ ମାନେ ଆଉ ଦିଲ୍ଲୀରେ ମୁହଁ ଦେଖିପାରିବେନି, ତାଙ୍କ ଟିଭି ତାଙ୍କ ଛବି ତାଙ୍କ ସବୁ କାମ ସରିଯିବ, ବୈଜନ୍ତ କାମ ଶେଷ, ଲମ୍ବା ଚେହେରା ଉପସଭାପତି ସେ କାମ ଆଉ ନାହିଁ ସରିଯିବ, ସେ ମାଗଣା ଶଙ୍ଖ ଚିହ୍ନରେ ପର କାନ୍ଧରେ ଜିତିଥିଲେ, ସେ ଦଳ କାଦୁଅ ଚକଟି ପଦ୍ମ ଫୁଟାନ୍ତୁ ଜଣାପଡ଼ିବ, ବୈଜନ୍ତ ବିଜୟ ମାତ୍ର ପଳେଇଲେ ଦୁଇଟା ସିଟ୍ରୁ ଭୋଟ ପଳେଇଲା, ଅଂଶୁମାନ ତିନିଟା ବେଳା ତାଙ୍କ ହିସାବରେ ତ ପାଠ ନାହିଁ, ଆଉ ପରିଶ୍ରମ କ'ଣ କରିବି, ଅଙ୍କରେ ଯେଉଁଠୁ ଦେଖିବ ଅନ୍ଧାର ଦେଖାଯିବ, ବୈଜନ୍ତ ମେଣ୍ଡା ଯୁଆଡ଼ୁ ଚାହିଁବ, ଅଂଶୁମାନ ଦେଖିଲେ ଅନ୍ଧାର, ବିଜୟ ମାତ୍ର ଅନ୍ଧାର, ବୁଲୁ ପ୍ରଧାନ ଏମିତି ଆମେ ତା 60,000 ଭୋଟ ନିଜର ପ୍ରଧାନ, କେଉଁ ପଦ୍ମ ଫୁଲ ଦରକାର ନାହିଁ, ସେଇଟା ବିଜୟ ବାଲା ଦେଖିବେ ଯେ ପଦ୍ମ ଫୁଲ ତଳେ କେତେ, ବୁଲୁ ପ୍ରଧାନ ଭୋଟ କେତେ, ମାନେ ବୋଧା ଭଳିଆ ଟିକେ ଓଡ଼ିଶାରେ ସେ ବୈଜନ୍ତ ପଣା ମାନେ ବୋଧା ଭଳିଆ ହାରିବେ, ସେ ଯେଉଁ ଆକାଶ ଉଡ଼ାଣ ଫଣା ସବୁ ସଫା, ଅଂଶୁମାନଠୁ ବୈଜନ୍ତ ଏମିତି ହାରିବେ ମାନେ ଆଉ ଦିଲ୍ଲୀରେ ମୁହଁ ଦେଖିପାରିବେନି, ତାଙ୍କ ଟିଭି ତାଙ୍କ ଛବି ତାଙ୍କ ସବୁ କାମ ସରିଯିବ, ବୈଜନ୍ତ କାମ ଶେଷ, ଲମ୍ବା ଚେହେରା ଉପସଭାପତି ସେ କାମ ଆଉ ନାହିଁ ସରିଯିବ, ସେ ମାଗଣା ଶଙ୍ଖ ଚିହ୍ନରେ ପର କାନ୍ଧରେ ଜିତିଥିଲେ, ସେ ଦଳ କାଦୁଅ ଚକଟି ପଦ୍ମ ଫୁଟାନ୍ତୁ ଜଣାପଡ଼ିବ, ବୈଜନ୍ତ ବିଜୟ ମାତ୍ର ପଳେଇଲେ ଦୁଇଟା ସିଟ୍ରୁ ଭୋଟ ପଳେଇଲା, ଅଂଶୁମାନ ତିନିଟା ବେଳା ତାଙ୍କ ହିସାବରେ ତ ପାଠ ନାହିଁ, ଆଉ ପରିଶ୍ରମ କ'ଣ କରିବି, ଅଙ୍କରେ ଯେଉଁଠୁ ଦେଖିବ ଅନ୍ଧାର ଦେଖାଯିବ, ବୈଜନ୍ତ ମେଣ୍ଡା ଯୁଆଡ଼ୁ ଚାହିଁବ, ଅଂଶୁମାନ ଦେଖିଲେ ଅନ୍ଧାର, ବିଜୟ ମାତ୍ର ଅନ୍ଧାର, ବୁଲୁ ପ୍ରଧାନ ଏମିତି ଆମେ ତା 60,000 ଭୋଟ ନିଜର ପ୍ରଧାନ, କେଉଁ ପଦ୍ମ ଫୁଲ ଦରକାର ନାହିଁ, ସେଇଟା ବିଜୟ ବାଲା ଦେଖିବେ ଯେ ପଦ୍ମ ଫୁଲ ତଳେ କେତେ, ବୁଲୁ ପ୍ରଧାନ ଭୋଟରେ କେତେ।